ଦେଖନ୍ତୁ, ଆମେ ବି ବର୍ତ୍ତମାନ ଏଇ ମାନେ ଯେଉଁ ଘଟଣା ହେଲା ୟା ପାଇଁ ଆମେ ବି ଜାଣିପାରୁନୁ। ଆମେ ବି ବର୍ତ୍ତମାନ ମାନେ ମୋ ସିଏ ମୋର ମାଉସୀ ପୁଅ ଭାଇ, ନିଜର ମାଉସୀ ପୁଅ ଭାଇ ହେବ। ତାପରେ ଆମେ ଜାଣିପାରୁନୁ କିଏ କାହିଁକି ଏଇଭଳିଆ ପଦକ୍ଷେପ ନେଲା। ଆମେ ବି ଏପର୍ଯ୍ୟନ୍ତ ମାନେ ସେଇଟା ଚିନ୍ତା ବି କରିପାରୁନୁ। ସେ ଯେଉଁ ଦେଖନ୍ତୁ ପାରିବାରିକ ଘଟଣା ସେମିତି କିଛି ନାହିଁ, କି ପାରିବାରିକ ଘଟଣା କି ଆଉ କୌଣସି ଘଟଣା ତ ସେମିତି କିଛି ଲାଗୁନୁ, କେବେ ଆମ ଆଖି ସାମ୍ନାକୁ ବି ଆସିନି ସେଇଭଳିଆ ଘଟଣା। ଏଇ କିଛି ଦିନ ହେଲାଣି ତ 5-6 ମାସ ବି ଇଲେକ୍ସନ୍ ଆଗରେ ତାଙ୍କର ପୋଷ୍ଟିଂ ହେଇଥିଲା। ଏସବୁ ବହୁତ ପରିଶ୍ରମ କରିକି ସିଏ ଆଜି ଏ ଜାଗାକୁ ପହଞ୍ଚିଛି। ଯଦି କହିବି ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ କହିବାକୁ ଗଲେ ଚଳିବ, ସେମିତି ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ବି ସେମିତି ଭଲ ନଥିଲା ଯେ ସିଏ ନିଜେ ଖଟୁଥିଲା, ନିଜେ ଚାଷ କରୁଥିଲା, ପରିବା ଚାଷ କରୁଥିଲା, ଚାଷ କରିକି ସେ ଭିତରେ ପାଠ ପଢ଼ୁଥିଲା, ପୁଣି ସେ ମାର୍କେଟ କିଣୁଥିଲା ବିକୁଥିଲା, ସେଇଥିରେ ହିଁ ସେ ପାଠ ପଢ଼ୁଥିଲା, ପରିବାର ବି ସେଥିରେ ଚଳୁଥିଲା, ଭଉଣୀମାନଙ୍କୁ ବି ସେଥିରେ ପାଠ ପଢ଼ୁଥିଲା, ନିଜେ ବି ପଢ଼ୁଥିଲା। ସେଇଭଳିଆ ପରିସ୍ଥିତିକୁ ସିଏ ସାମ୍ନା କରିକି ଆଜି ଏ ଜାଗାକୁ ପହଞ୍ଚିଥିଲା। କିନ୍ତୁ ଏ ଜାଗାକୁ ପହଞ୍ଚିକି ଆମେ କେବେ ଭାବିନଥିଲୁ ଯେ ସିଏ ଏଇଭଳିଆ ମାନେ ପଦକ୍ଷେପ ନେବ ବୋଲି। ହଁ, ଆମେ ବର୍ତ୍ତମାନ ସେଇ ଜିନିଷ ହିଁ କାରଣ ଆମେ ଖୋଜିପାରୁନୁ, କାରଣ କ'ଣ ହେଇଥାଇପାରେ ସେଇ ଜିନିଷ ହିଁ ଆମେ ଚାହୁଁଛୁ ଯେ ଟିକିଏ ଖାଲି ଟିକିଏ ସେ ଇନକ୍ୱାରି ଟିକିଏ ହେଲେ ଟିକିଏ ଭଲ ଲାଗିବ। ଆମେ ବି ଜାଣିବା ପାଇଁ ଯାଉଛୁ ଆକ୍ଚୁଆଲି ଜିନିଷଟା କ'ଣ ହେଲା, କାହିଁକିନା ସେଇଭଳିଆ ପିଲା ନଥିଲା ଯେ ସିଏ ଆତ୍ମହତ୍ୟା ଭଳି ଏଭଳିଆ ପଦକ୍ଷେପ ନେବ ବୋଲି। ବର୍ତ୍ତମାନ ହେଉଛନ୍ତି ବାପା ମାଆ ବି ବର୍ତ୍ତମାନ ବାପାଙ୍କର ତ ଆଗରୁ ବି ବହୁତ ତାଙ୍କର ଦେହ ଭଲ ନାହିଁ, ସେ ତ କିଛି କରିପାରନ୍ତିନି। ପରିବାରର ବ୍ୟାକ୍ବୋନ୍ ହେଉଛି ଇଏ ବଡ଼ ପୁଅ ଥିଲା, ତାପରେ ଆଉ ତା'ର କେହି ନାହାନ୍ତି। ତାପରେ 3 ଜଣ ଭଉଣୀ ଥିଲେ, ଗୋଟେ ବାହା ହେଇଛି, ଆଉ 2 ଜଣ ଅଛନ୍ତି, ସେ ବି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ସେମିତି ଗୋଟେ ଛିଡ଼ା ହେଲା ଭଳିଆ କି କିଏ ତାଙ୍କର ଇଏ କଲା ଭଳିଆ କେହି ନାହାନ୍ତି ବର୍ତ୍ତମାନ। କାମକୁ ନେଇକି ତ ମୋ ପାଖକୁ ତ କେବେ ସେୟାର କରିନି। ହଁ, ପରିବାରରେ ଆମର ଫ୍ୟାମିଲିରେ ଥରେ ଅଧେ କହୁଥିଲା, ଆଉ ମାମୁଙ୍କୁ ବି ଜଣାଇଥିଲେ ଯେ ନାଇଁ ଟିକେ ପ୍ରେସର, ଟିକେ ୱାର୍କଲୋଡ଼, ଟିକେ ଜାଣିପାରୁନି ସେ ଜିନିଷ, ଜାଣିପାରୁନି, ଟିକେ କଷ୍ଟ ହେଉଛି କାମ କରିବା ପାଇଁ, ଏତିକି କହିଥିଲା ପରିବାର ପାଖରେ, ତାଙ୍କ ମାଆ ବାପାଙ୍କ ଆଗରେ କହିଥିଲା, ଆଉ ମାମୁଙ୍କ ପାଖରେ ବି ଏଇ ଜିନିଷଟା ସେୟାର କରିଥିଲା। ଆଉ ସେ ମୁଁ ଆଗରୁ ବି ଯେତେବେଳେ ଜଏନ୍ କରିଥିଲା ସେତେବେଳେ ମୁଁ କହିଥିଲି କୌଣସି ଯଦି ଅସୁବିଧା ହୁଏ ମୋତେ ଜଣା, କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି, ସେ କିନ୍ତୁ ମୋତେ ଜଣାଇନି, କିନ୍ତୁ ପରିବାରରେ ସେ ଜଣାଇଥିଲା ସେ ଜିନିଷଟା। ଆର୍ ୟୁ ସଫରିଂ ଫ୍ରମ୍ ସ୍ପିଚ୍ ଡିସଅର୍ଡର୍ସ? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.